ରାତି ପାହିଲେ ମହାଶିବରାତ୍ରି ଜାଗର ପର୍ବ। ଏଥିପାଇଁ ବଡ଼ମ୍ବା ସିଂହନାଥ ପୀଠରେ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ତି ସେତୁରେ ବ୍ୟାରିକେଡ୍ ସହ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମକର ମେଳାରେ ଟି ସେତୁରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାରୁ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସାରା ଓଡ଼ିଶାରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଚଳିତ ବର୍ଷ ବାବା ସିଂହନାଥଙ୍କ ପୀଠରେ ଜାଗର ଯାତ୍ରା ଥିବାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି, ଏଣୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋର ନିହାତି ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରାହେଉଛି, ତଥା ବଦେଶ୍ୱର ଏବଂ ଗୋପୀନାଥ ଦୁଇ ପଟୁ ଲୋକ ଚାଲି ଚାଲି ଆସିବେ, କୌଣସି ଲୋକ ଗାଡ଼ିରେ ଆସିପାରିବେନି, କୌଣସି ଗାଡ଼ି ଛଡ଼ାଯିବ ନାହିଁ, ଯେଉଁଟାକି 18 ତାରିଖ ଭୋର 4ଟାରୁ 19 ତାରିଖ ଭୋର 7ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ପାଇଁ ଆମର ସେଦିନର ଅଧ୍ୟକ୍ଷ ଯିଏ ଥିଲେ ଆମର ଆଠଗଡ଼ ଉପଜିଲ୍ଲାପାଳ ମହୋଦୟ, ସେ ପ୍ରସ୍ତାବରେ ସେ ଆମର ଯେଉଁ ଅନୁଗୃହୀତ ହୋଇକି ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଜିଲ୍ଲା ଆରକ୍ଷୀ ଅଧିକାରୀ ମଧ୍ୟ ଆସିକି ଏ ସ୍ଥିତିର ସମୀକ୍ଷା ଆଜି ବି କରିକି ଯାଇଛନ୍ତି, ଏବଂ ସମ୍ପୂର୍ଣ୍ଣ ବ୍ୟାରିକେଡ୍ PWD ବିଭାଗ ତରଫରୁ ଯେଉଁଭଳି ହେବା କଥା ସବୁକିଛି ଠିକ୍ ଠାକ୍ରେ ଚାଲିଛି। ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ଶୃଙ୍ଖଳା ସହିତ ଆଜି ଆସିବେ। ଏବଂ ଆଜି ବି ସ୍ୱତନ୍ତ୍ର ସ୍ପେଶାଲ ଏସ୍ପି DSP ଆସିଥିଲେ, ଚପଲ ଷ୍ଟାଣ୍ଡ କେମିତି ଶୃଙ୍ଖଳା ସହିତ ଲୋକ ଯେତେବେଳେ ଏପଟେ ରାସ୍ତା ଏପଟେ ରାସ୍ତା ଦୁଇପଟ ରାସ୍ତା ହେଇଛି, କେମିତି ଲୋକମାନେ ଏପଟେ ଆସିକି ଏପଟେ ନଯାଇପାରିବେ, ତେଣୁ ଚପଲ ଷ୍ଟାଣ୍ଡ ସେଇ ଷ୍ଟେଟ୍ ପ୍ରଥମ ଜାଗାରେ ଯେଉଁଠି ଗୋପୀନାଥରୁ ବୈଦେଶ୍ୱର ସେଇଠି ଯେଉଁ ପାର୍କିଂ ଜାଗା ସେଇଠି ଚପଲ ରଖିବା ପାଇଁ ବି ପ୍ରସ୍ତାବ ଦେଇକି ଯାଇଛନ୍ତି। ଏବର୍ଷ ବ୍ୟାପକ ପ୍ରସ୍ତୁତି କରାହେଇଛି ଏବଂ ଆକଳନ ଅନୁସାରେ ଲକ୍ଷାଧିକ ଲୋକ ହେବେ ଆଶା କରାଯାଉଛି। ଜାଗର ଯାତ୍ରାରେ ସେଭଳି କିଛି ଅଘଟଣ ନ ଘଟେ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଉଭୟ ପାର୍ଶ୍ୱର 10 କିଲୋମିଟର ପରିଧି ଭିତରେ ଯାନବାହନ ଚଳାଚଳକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ସମ୍ପୂର୍ଣ୍ଣ ସେତୁ ଉପରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବା ସହ ବାବା ସିଂହନାଥଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରବେଶିକା ଅର୍ଥ 5 ଟଙ୍କା କରାଯିବାକୁ ସର୍ବସମ୍ମତିରେ ଧାର୍ଯ୍ୟ କରାଯାଇଛି। ଶିବରାତ୍ରି ଆସନ୍ତା 18 ତାରିଖ ଦିନ ଆମର ଜାଗର ଯାତ୍ରା ହେବ, ତା ଉପଲକ୍ଷେ ଆମେ ଉପଯୁକ୍ତ ବ୍ୟାରିକେଟିଂ କରିଛୁ। ଟି ମଝି ବ୍ରିଜ୍ରେ ଆମେ ଦୁଇ ପଟରୁ ଆପଣ 200 ମିଟର ଲେଖା ବ୍ରିଜ୍ ଆପଣ ଦୁଇଟା ପାର୍ଟିସନ୍ କରିଛୁ, ଯେପରିକି ବୈଦେଶ୍ୱର ପଟରୁ ଯାହା ଲୋକ ଆସିବେ ଏପଟେ ବୁଲିକରି ଗୋଟେ ରୋଡ଼୍ରେ ଏଣ୍ଟ୍ରି କରିବେ, ଏବଂ ଯାହା ଭିତର ପଟରୁ ଜାଗର ସରିଲା ପରେ ରାତି 12ଟାରେ ଯେତେବେଳେ ଲୋକମାନେ ଭକ୍ତମାନେ ବାହାରିବେ ଗୋଟେ ପଟ ଦେଇକରି ସେମାନେ ବାହାରିବେ, ଯେଉଁଟା ଏକ୍ଜିଟ୍ ରାସ୍ତା ଆମର ଅଲଗା ଅଛି, ଆଉ ପ୍ରତ୍ୟେକ ଜାଗାରେ ଆମ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ସେଇଭଳିଆ କରିଛୁ। ଏବଂ ପ୍ରଭୁ ସିଂହନାଥ ଦେବଙ୍କର ଆସନ୍ତା ପୂଜା ଅନୁଷ୍ଠିତ ହେଉଛି ଜାଗର ଯାତ୍ରା, ଯେଉଁଦିନ ଯାତ୍ରା ହେବ ଦୁଇ ପାଖରେ ଗାଡ଼ି ମୋଟର ଯେଉଁ ପୋଲ ମେନ୍ ପୋଲ ଟି ସେତୁ ତ ବନ୍ଦ ହେବ, କିନ୍ତୁ ଯେଉଁ ମୁଖ୍ୟ ପୋଲରେ ବି ତାକୁ ରେଷ୍ଟ୍ରିକ୍ସନ୍ କରାହେବ, ଯାହାଦ୍ୱାରା କି କେବଳ ଯେଉଁମାନେ ପାଦରେ ଆସିପାରିବେ ଟି ସେତୁରେ ଆସିବେ, ଏବଂ ଯିବା ଆସିବା ପାଇଁ ଗୋଟେ ଯେତିକି ବି ହେଉ କିଛି ବ୍ୟାରିୟର ଦେଇକରି ତାକୁ ବ୍ୟବସ୍ଥା କରାଯିବ। ଟି ସେତୁ ନିର୍ମାଣ ପରେ ଏହା ପ୍ରଥମ ଜାଗର ମେଳା ହେବ, ଏଣୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ ବୋଲି ଆକଳନ କରାଯାଉଛି, ଯେଉଁଥିପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ବଡ଼ମ୍ବାରୁ ଶିବରାମ ପଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।